ମୋର ସମସ୍ତ ପଶୁପକ୍ଷୀମାନେ ତମେ ଜାଣିଥବ, ଆମ ଜଙ୍ଗଲଟା ଏବେ ସବୁ ଜଙ୍ଗଲଠାରୁ ସୁନ୍ଦର ଆଉ ଘନ। ସେଥିପାଇଁ ମୁଁ ଆଜିଠୁ ଗୋଟେ କଥା କହୁଛି, କେବେ ହେଲେ ଆମେ ପରସ୍ପର ନିଜେ ନିଜକୁ ଶିକାର କରିବା ନାହିଁ। ଆମେ ସମସ୍ତେ ମିଳିମିଶି ଚଳିବା। ଆଉ ଯିଏ ବି ନିଜ ନିଜ ଭିତରେ ଶିକାର କରିବ, ଅନ୍ୟକୁ ମାରିବ, ଆମେ ସମସ୍ତେ ତାକୁ ମିଶି ଏ ଜଙ୍ଗଲରୁ କାଢିଦବା। ହେଲା, କଣ କହୁଛ? ହେଲେ ମହାରାଜ, ଆମେ ତ ମାଂସାହାରୀ ପ୍ରାଣୀ। ଆମେ ମାଂସ ଶିକାର ନ କଲେ ଆମେମାନେ କେମିତି ବଞ୍ଚିବୁ? ମହାରାଜ, ଆପଣ ଦୟାକରି ଟିକେ ନିଷ୍ପତ୍ତିକୁ ବଦଳାନ୍ତୁ, ନହେଲେ ଆମେ ପଶୁପକ୍ଷୀମାନେ ମରିଯିବୁ ତ। ବିଲୁଆ, ଖାସ୍ କରି ମୁଁ ତମକୁ କହୁଛି, ତମେ ଭଲରେ ସୁଧରି ଯାଅ, ନହେଲେ ମୁଁ ରାଗିଗଲେ କଣ କରିଦେବି। ମୁଁ ଆଜି ଯୋଉ କଥା କହିଲି ସମସ୍ତେ ତାକୁ ପାଳନ କରିବ, ହେଲା? ଏମିତି ସଭା ସାରି ଅନେକ ଦିନ ଗଲା। ବିଲୁଆ ତାର ଗୁମ୍ଫାରେ ନିଜେ ନିଜେ ବସି କଥା ହେଉଥାଏ। ସିଂହ ମହାରାଜ ଗୋଟେ ଚୋପା ନିଷ୍ପତ୍ତି ନେଲେ। ତାଙ୍କର ନିଷ୍ପତ୍ତି ଯୋଗୁଁ ସବୁବେଳେ ମୁଁ ସାଧା ଖାଇ ଖାଇ ମୋ ପାଟିଟା ଭାରି ବିରକ୍ତ ହେଇଗଲାଣି। ମୋତେ କାହିଁ ଆଜି ଗୋଟେ ମାଂସ ଖାଇବାକୁ ଭାରି ଇଚ୍ଛା ହେଉଛି। ଏବେ ଯାଉଛି ଜଙ୍ଗଲ ଭିତରକୁ, ଆଜି ମୁଁ ଯିବି ଟିକେ ଆଉ। ସେହି ଜଙ୍ଗଲର ଶେଷ ଭାଗରେ ଗୋଟେ ବରଗଛ କୋରଡ଼ରେ ରହେ ଗୋଟେ କୁକୁଡ଼ାଟିଏ। ସିଏ ସବୁଦିନ ତାର ଖାଦ୍ୟ ସଂଗ୍ରହ କରିବାକୁ ଜଙ୍ଗଲର ପାଖାପାଖିକୁ ଯାଏ ଓ ରାତି ହେବା ପୂର୍ବରୁ ସେ ତାର ଘରକୁ ଫେରି ଆସେ। କୁକୁଡ଼ାଟା ଭାରି ଶାନ୍ତଶିଷ୍ଟ ଓ ନିରୀହ ସ୍ୱଭାବର। ସେ ଦିନେ ତାର କୋରଡ଼ରେ ବସି କଥା ହେଉଛି। କାଲି ସକାଳେ ଟିକେ ସେପଟ ଜଙ୍ଗଲକୁ ଯିବା ଆଉ। ସମସ୍ତେ ତ କହନ୍ତି ସେପଟ ଜଙ୍ଗଲରେ କୁଆଡ଼େ ଭଲ ଖାଦ୍ୟ ମିଳେ। ସେଥିପାଇଁ ଯାହା ବି ହଉ କାଲି ସକାଳୁ ସକାଳୁ ଟିକେ ଯିବାକୁ ପଡ଼ିବ। ଏମିତି ତା ପରଦିନ ସକାଳ ହୋଇଯାଇଛି। ବିଲୁଆ ମଧ୍ୟ ଶିକାର ସନ୍ଧାନରେ ସେଇ ରାସ୍ତା ଦେଇ ଜଙ୍ଗଲ ଭିତରକୁ ଯାଉଛି। କୁକୁଡ଼ା ତାର ଖାଦ୍ୟ ଖୋଜିବା ପାଇଁ ସେପଟୁ ଆସୁଛି। ବାଃ, କି ସୁନ୍ଦର ଖାଦ୍ୟ! ବାଃ, ଆନନ୍ଦ ଆସିଗଲା। ଲା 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 ଲା। ଏହି ସମୟରେ କୁକୁଡ଼ାର ଗୀତ ଶୁଣି ବିଲୁଆ ତାକୁ ବୁଦାମୂଳରୁ ଦେଖିଦେଲା। ବାଃ, କି ସୁନ୍ଦର ଖାଦ୍ୟ ଏପଟେ! ଏବେ ସବୁଦିନ ମୁଁ ଏପଟକୁ ଆସିବି ଆଉ। ସେପଟକୁ ଆଉ ଜମା ଯିବିନି। ମନ ଭରିକି ଏପଟୁ ଖାଇକି ଯିବି ଆଉ। ଆରେ ଇଏ କଣ? ଇଏ ତ ଗୋଟେ ସୁନ୍ଦରିଆ କୁକୁଡ଼ାଟିଏ। ଆକୁ ଯଦି ମୁଁ ଖାଇଦେବି ବଢ଼ିଆ ଆନନ୍ଦ ଲାଗିବ। ଆକୁ ଯେମିତି ଯାହା କରିକି ମୋ ଜାଲରେ ଫସେଇବାକୁ ପଡ଼ିବ ରେ ବିଲୁଆ। ଏମିତି ଦେଖୁ ଦେଖୁ ରାତି ହୋଇଯାଇଛି। କୁକୁଡ଼ା ମଧ୍ୟ ତାର ଘରକୁ ଚାଲି ଆସିଛି। ବାଃ, କାଲି ଆଉ ଟିକେ ଜଙ୍ଗଲ ଭିତରକୁ ଯିବି ଆଉ। ଭଲ ଖାଦ୍ୟ ମିଳିବ। ଯାଉଛି ଶୋଇପଡ଼ିବି ଟିକେ ଆଉ। ସବୁଦିନ ଭଳି ସକାଳୁ ସକାଳୁ କୁକୁଡ଼ା ତାର ଖାଦ୍ୟ ସଂଗ୍ରହରେ ଜଙ୍ଗଲ ଭିତରକୁ ଯାଏ। ବାଟରେ ତାକୁ ଗୁଣ୍ଡୁଚି ମୂଷା କହୁଛି। ଆରେ କୁକୁଡ଼ା ଭାଇ, ତମେ ଆଡ଼େ କୁଆଡ଼େ ଯାଉଛ? ଦେଖିକି ଯାଅ, ଏପଟେ ସିଏ ଦୁଷ୍ଟ ବିଲୁଆ ଅଛି। ତମକୁ ଯଦି ଦେଖିଦବ ସିଏ ତମକୁ ମାରିଦବ। ଧନ୍ୟବାଦ ଗୁଣ୍ଡୁଚି ମୂଷା ଭାଇ, ତମେ ଭଲ କଲ ମତେ ଆଗୁଆ କହିଦେଲ। ନା ନା, ମୁଁ ସେ ଜଙ୍ଗଲ ଭିତରକୁ ଯିବିନି। ଏଇଠୁ ଟିକେ ଅଳ୍ପ ଖାଦ୍ୟ ଖାଇ ମୁଁ ମୋ ଘରକୁ ଚାଲିଯିବି ନା ଆଉ। ହଁ ହଁ, ତମେ ସେଇଆ କରିବ, ନହେଲେ ବିପଦରେ ପଡ଼ିବ। ଏମିତି କହି ଗୁଣ୍ଡୁଚି ମୂଷା ପାଖରୁ କୁକୁଡ଼ା ଚାଲି ଆସିଲା। ଏହି ସମୟରେ ବୁଦାମୂଳରୁ ବିଲୁଆ ଆସି କହୁଛି, ଆଲୋ କୁକୁଡ଼ା, ତତେ ତ ମୁଁ କାହିଁ କେବେ ଜଙ୍ଗଲରେ ଏପଟେ ଦେଖିନି। ତୁ ଆଡ଼େ କୁଆଡ଼େ ଆସିଛୁ? ତୋର ବୋଧେ କିଛି କାମ ଥିଲା। ତୋର କଣ ଯାଉଛି? ମୁଁ ଯୁଆଡୁ ଆସିଲେ ତୁ କଣ ମତେ ଏଠି ମାରିବାକୁ ଆସିଛୁ? ସେମିତି କରେନି, ଭଲରେ କହିଦଉଛି ମୁଁ। ଠିକ ବୁଝିଥିଲୁ କୁକୁଡ଼ା। ତତେ ମୁଁ କଣ ନ ଖାଇ ଏଠାରୁ ଚାଲିଯିବି? ତୁ ମୋ ହାତକୁ ଆଜି ଆସିଛୁ, ତତେ ମୁଁ ଆଜି ଜମା ଛାଡ଼ିବିନି। ହା ହା ହା। ସେମିତି ଜମା କରେନି, ନହେଲେ ମୁଁ ଜଙ୍ଗଲର ସବୁ ପଶୁ ପକ୍ଷୀ ମାନଙ୍କୁ ଡାକିଦେବି। ଏତିକି କହୁ ବିଲୁଆ କୁକୁଡ଼ା ଉପରୁ ଡେଇଁ ତାକୁ ମାରିଦେଲା। ଯାହା ହଉ, ଭଲ ହେଲା ମତେ କେହି ଦେଖି ନାହାନ୍ତି। ମୁଁ ଠିକ ସୁଯୋଗ ନେଇ
କୁକୁଡ଼ାଟାକୁ ମୋ ଗୁମ୍ଫାକୁ ଆଣିଚିରି ଆଉ। ଅନେକ ଦିନ ହେଲାଣି ମାଂସ ଖାଇନି। ଆଜି ପୁରା ପେଟ ପୂରେଇକି ଖାଇବି ଆଉ। ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ରହେ ଠେକୁଆଟିଏ। ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ହେଲେ ତାର ଅଳସ ପ୍ରକୃତି ଯୋଗୁଁ ସେ ସବୁବେଳେ ଶୋଇବାକୁ ହିଁ ଭଲ ପାଏ। ଶୀତ ସକାଳଟା ଏଡେ ଜଲ୍ଦି ସକାଳ ହୋଇଗଲା ଯେ ଯାଉଛି ମୁଁ ଆଉ ଟିକେ ଶୋଇ ପଡ଼ିବି, ପଛରେ ଯିବି। ଏମିତି କହି ଅଳସୁଆ ଠେକୁଆଟା ପୁଣି ଶୋଇପଡ଼ିଲା। ଦିନେ ସିଏ ଜଙ୍ଗଲ ଭିତରକୁ ଯାଏ। ସିଏ ପାହାଡ଼କୁ ଚାହିଁ ମନେ ମନେ କହେ, ଆହା, କି ସୁନ୍ଦରିଆ ଏ ପାହାଡ଼ ଗୁରାକ। ମୁଁ ଥରେ ଏ ପାହାଡ଼ ଉପରକୁ ଯାଆନ୍ତି କି? ଏ ପାହାଡ଼ ଉପରକୁ ଯାଇକି ଟିକେ ଜଙ୍ଗଲଟା ଦେଖନ୍ତି, ବଢିଆ ଆନନ୍ଦ ମିଳନ୍ତା। ହଁ, ମୁଁ ଯେମିତି ହେଲେ ଯୋଉ ଦିନ ହେଲେ ଏ ପାହାଡ଼ ଉପରକୁ ଯିବି। ଏମିତି କହି ସିଏ ସେଠାରୁ ଚାଲି ଆସିଲା। ସେହି ଠେକୁଆ ବସା ପାଖରେ ରହେ ଗୋଟିଏ ବିଲୁଆଟିଏ। ସେ ଦୁଇ ଜଣ ଯାକ ଭାରି ଭଲ ସାଙ୍ଗ। ଦିନେ ଠେକୁଆ ଆସି ବିଲୁଆକୁ କହୁଛି, ବିଲୁଆ ଭାଇ, ତମେ ଜାଣିଛ ମୋର ଭାରି ଇଚ୍ଛା ହଉଛି ସେଇ ପାହାଡ଼ ଉପରକୁ ଯିବାକୁ, ଏଇ ଜଙ୍ଗଲଟାକୁ ଟିକେ ଉପରକୁ ଯାଇକି ଦେଖିବାକୁ। ଏଥିରେ ଅସୁବିଧା କ'ଣ ଅଛି? ତୋର ଯଦି ଇଚ୍ଛା ହଉଛି ତାହେଲେ ତୁ ପାହାଡ଼ ଉପରକୁ ଯାଉନୁ। ତୁ ଏମିତି ବି ତ ଜୋରେ ଦୌଡ଼ି ପାରୁ। ହେଲେ ବିଲୁଆ ଭାଇ, ମୁଁ ଏତେ ବାଟ କେମିତି ଯିବି? ମୋ ଗୋଡ଼ ହାତ ତ ଦର୍ଜ ହେଇଯିବ। ତମେ କ'ଣ କେତେବେଳେ ସେ ପାହାଡ଼ ଉପରକୁ ଯାଇଛ? ହଁ, ମୁଁ ସବୁଦିନ ପାହାଡ଼ ଉପରକୁ ଶିକାର ଖୋଜିବାକୁ ଯାଏ। ଯୋଉଠି ଶିକାର ମିଳିଗଲା ମୁଁ ସେଇଠି ମୋ ବସାକୁ ଆସିହେରି ଆଉ।